ଜଗତରେ କାଳିଆ ଠାକୁର ଭଳି ଠାକୁରଟିଏ ନାହିଁ ଯିଏ ଭକତ ପାଇଁ ସବୁ ସୁଖକୁ ତ୍ୟାଗ କରିପାରେ। ଭକ୍ତର ଦୁଃଖ ସମୟରେ ତାର ସେବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ରତ୍ନ ସିଂହାସନକୁ ଆଡ଼େଇ ପହଞ୍ଚିଯାଏ। ଆଉ କେବେ ସାଙ୍ଗ କରି ଡାକିନିଏ ପଣସ ଚୋରି କରିବା ପାଇଁ। କିଏ ଭକ୍ତ ଯାହା ପାଇଁ ଜଗନ୍ନାଥ ଏତେ ବାଉଳା ଥିଲେ। କଥାରେ ଅଛି ପରା, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏହିପରି ଉକ୍ତିଟିଏ, ନାମ ହେଉଛି ତାଙ୍କର ରଘୁଦାସ। ସେବେଳର କଥା, ସେତେବେଳେ ଠାକୁରଙ୍କ ଫୁଲହାର ପାଇଁ ସୁତୁଲିର ବ୍ୟବହାର ହେଉଥିଲା। କିନ୍ତୁ ଜଣେ ଭକ୍ତ, ନାମ ହେଉଛି ତାଙ୍କର ରଘୁଦାସ, ଯିଏକି କଦଳୀ ପଟୁଆରୁ ସୂତା ବାହାର କରି ସେଥିରେ ଫୁଲମାଳଟିଏ ତିଆରି କରିଥିଲେ, ଜଗନ୍ନାଥ ମନ୍ଦିରକୁ ପଠାଇଥିଲେ। ବଡ଼ ପଣ୍ଡା ଓ ଅନ୍ୟାନ୍ୟ ସେବକ ଯେତେବେଳେ ଏ ମାଳ ଦେଖିଲେ, ରଘୁଦାସଙ୍କୁ ସେ ନାନା ଗଞ୍ଜଣା ଦେଇ ଫେରାଇଦେଲେ। କହିଲେ, ଏଇ ଫୁଲମାଳଟି ଆଣିଛୁ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ। ଜଗନ୍ନାଥ ଏଇ ଫୁଲମାଳ ଗ୍ରହଣ କରିବେ ନାହିଁ, କାହିଁକିନା ଏଇ ଫୁଲମାଳରେ କଦଳୀ ପଟୁଆ ଲାଗିଛି। ରଘୁଦାସ ଭାବିଲେ, ଜଗତର ପ୍ରାଣକର୍ତ୍ତା ତ୍ରାଣକର୍ତ୍ତା, ଯାହାକୁ ମୁଁ ଏତେ ଭଲ ପାଏ, ଯାହା ପାଇଁ ଏତେ ଶ୍ରଦ୍ଧାରେ ମାଳ ମୁଁ ଗୁନ୍ଥିଥିଲି, ସେ ମୋତେ ଫେରାଇଦେଲେ। ଅଖିଆ ଅପିଆ ରହି ରଘୁଦାସ କେବଳ ଗୋଟିଏ କଥା ଭାବୁଥାନ୍ତି, କାହିଁକି ଜଗନ୍ନାଥ ମୋର ଭଲ ପାଇବାକୁ ମୋ ଶ୍ରଦ୍ଧା ସ୍ନେହକୁ ଫେରାଇଦେଲେ। ଯାହାକୁ କାଳିଆ ଭଲ ପାଏ ନା, ତା'ର ସଂସାରରେ କି କାର୍ଯ୍ୟ? ତାଙ୍କ ବିନା ଏମିତି କେଉଁ କାର୍ଯ୍ୟ ଅବା ଅଛି ଯେଉଁଥିରେ ପ୍ରାପ୍ତି ଅଛି, ଆନନ୍ଦ ଅଛି, ମୁକ୍ତି ଅଛି? ଭକତି ଲୁହରେ ଫେରାଇଥିବା ଫୁଲମାଳଟିକୁ ଓଦା କରି ବସିଥାନ୍ତି ରଘୁଦାସ। ତା ପରଦିନ ଏକି ଘଟଣା, କାଳିଆ ସାଆନ୍ତେ ଚଢ଼ାଯାଇଥିବା ଗୋଟିଏ ବି ଫୁଲ ଶ୍ରୀଅଙ୍ଗରେ ନାହିଁ। ବଡ଼ ପଣ୍ଡା ଓ ଅନ୍ୟାନ୍ୟ ସେବକ ଛାନିଆ ହୋଇଗଲେ, ବୁଝିପାରିଲେ ନାହିଁ ଛାମୁଙ୍କ ନିର୍ଦ୍ଦେଶକୁ। କିଏ କହିଲା ଜଗନ୍ନାଥଙ୍କର ପାଟି ନାହିଁ, କିଏ କହିଲା ତାଙ୍କ କାନ ନାହିଁ, କିଏ କହିଲା ତାଙ୍କ ପାଦ ନାହିଁ, ହାତ ନାହିଁ ବୋଲି? ସେ ସବୁ ଦେଖନ୍ତି ସେ ଚକା ଆଖିରେ, ସେ ସାରା ସଂସାରକୁ ବିଚରଣ କରନ୍ତି ସେ ପାଦରେ, ଭକ୍ତର ଦୁଃଖଙ୍କୁ ଶୁଣନ୍ତି ସେ କାନରେ, ଅଜାଡ଼େ ଦିଅନ୍ତି ଅରକ୍ଷିତର ଥାଳିରେ ଆଶୀର୍ବାଦ ଓ ଶ୍ରୀଫଳ। ହେ ତ କାଳିଆର ମହିମା, କେମିତି ବୁଝିବ ସେ ଦିବ୍ୟ ପୁରୁଷର ମାୟାକୁ ଏ ସାମାନ୍ୟ ମଣିଷ? ପଣ୍ଡାଗଣ କାଳିଆଙ୍କ ନିର୍ଦ୍ଦେଶ ପାଇବା ପାଇଁ, ସେବାରେ କେଉଁ ଅଘଟଣ ଘଟିଛି ଜାଣିବା ପାଇଁ ଶ୍ରୀମନ୍ଦିର ପିଣ୍ଡାରେ ଅଧିଆ ପଡ଼ିଲେ। ରାତ୍ରିରେ କାଳିଆ ଠାକୁର ବଡ଼ ପଣ୍ଡାକୁ ସ୍ୱପ୍ନ ଆଦେଶ କଲେ, ଏତେ ଶ୍ରଦ୍ଧାରେ ମୋ ପାଇଁ ଫୁଲମାଳଟିଏ ଗୁନ୍ଥି ଆଣିଥିଲା ମୋ ପ୍ରିୟ ଭକ୍ତ ରଘୁ, ତାକୁ ତ ତୁମେ ଫେରାଇ ଦେଲ, ମୋତେ ସ୍ୱର୍ଗର ପାରିଜାତ ଆଣିଦେଲେ ବି ମୁଁ ଗ୍ରହଣ କରିପାରେ ନା, ମୋ ପାଇଁ ମୋ ଭକ୍ତର ଫୁଲମାଳଟି ହିଁ ସବୁକିଛି। ତୁମେ ରଘୁକୁ ଫେରାଇ ଦେଇଛ ନା, ମୁଁ ଯଦି ଫୁଲ ଗ୍ରହଣ କରେ ତାକୁ ଅପମାନ ହେବନି? ଏ କଥା ଶୁଣି ବଡ଼ ପଣ୍ଡା ଓ ଅନ୍ୟାନ୍ୟ ସେବକ ରଘୁଦାସ ଘରକୁ ଗଲେ। ଅଖିଆ ଅପିଆ ରଘୁଦାସ ଫୁଲମାଳଟିକୁ ଧରି ବସିଥାନ୍ତି, ଆଖିରୁ ବହି ଯାଉଥାଏ ଭକ୍ତିର ଗଙ୍ଗା। ମନରେ ଗୋଟିଏ ଚିନ୍ତା, ଛାମୁ ଫେରାଇ ଦେଲେ କାହିଁକି, ମୋତେ କ'ଣ ସେ ଆଉ ଭଲ ପାଉନାହାନ୍ତି? ଏତିକି ବେଳେ ରଘୁଦାସକୁ ଡାକି ବଡ଼ ପଣ୍ଡା କାଳିଆ ଠାକୁର କହିଥିବା ସବୁ କଥା କହିଲେ। କହିଲେ, ତୁମ ଫୁଲମାଳ ନ ପିନ୍ଧିଲା ଯାଏଁ ଆଉ କେଉଁ ଫୁଲ ସେ ଗ୍ରହଣ କରୁନାହାନ୍ତି? ଦିଅ ସେ କଦଳୀ ପଟୁ ଆଗୁନ୍ଥା ଫୁଲମାଳଟି, ପ୍ରଭୁ ତୁମକୁ ବହୁତ ଭଲ ପାଆନ୍ତି। ଆଜି ମଧ୍ୟ କାଳିଆ ସେ କଦଳୀ ପଟୁ ଆଗୁନ୍ଥା ଫୁଲମାଳ ପିନ୍ଧନ୍ତି ସେଇ ଭକ୍ତ ରଘୁଦାସ ପାଇଁ।